हेलो हाय नमस्कार मु दीपक आपण मानू फोन थे स्वागत करमर एसआर हंटेड किंग रे लोकेशन। हेलो नमस्कार सत्य आपण स्वागत करुच्छू पुणी गोटे नुआ भिडियो आज स्टोरी तो बहुत खतरनाक स्टोरी तापर स्टोरी मैंने एत कर्तव्य स्टोरी कहवापी खराब लगुच लोकेशन होर गोटे जगह गाँवली लोकेशन पाखे गाँ अच्छी आोरी कहीदे लोकेशन होटा लोकेशन आस लोकेशन टे आगे देखे गोटे गच्छ कौन बर गच ना क्या स्टोरी हूँ गोटे माँ आउ छुआ छोट छुआ तीन मस रिशु कह आजकल तो घर कौन एम गोटे झगड़ा है स्वामी स्त्री भितर कि झगड़ा है सी जो छुआटा छोट छुआ तीन मस रुआ से माँ टा कौन कला विष खाई मरीगल प्लस छुआटा भी विष खाई माँ छुआ दीज मरीगले दीज को ये जगार कौटी गोटे पोता है जगह आम तो देखने से जगह टाइम तो देखा आ गूगल टाइम टाइम फास्ट देखे गूगल टाइम बहुत भिड़ देखिए देखे बारोटा रात प्लस तार किसी तो आत्मा ये रही जाए से दी जन भल सब जना पड़ो गए बहुत भय आपको घर मैंने डर लगे जो झाड़ फाड़ बाहरी गला बहुत गठटा फास्ट देखा घर घर गाय डर गच्छा भी बहुत डेंजर होते रसी लगे प्राय भी चाटा मैंने पूरा देखते किसी भी जना पड़ी कहते मैंने मैंने मो झाड़ पूरा बाहरी गला देखते पूरा मैंने बहुत डर भी लगुच जगह रात तो पूरा टेन्सर जगह कहीं एमती स्टोरी आम भिडियो प्राय ना फास्ट स्टोरी एमती बहुत टेन्सर स्टोरी बच्चा टे जगह भले बच्चा को आसला बेलू गोटे कि गोटे अलग गोटे लगुच बहुत टेन्सर पूरा टेन्सर फिल हो पाखापाखी लोक कहवा कथा गाँ लोक किसी बात भी जना पड़ना चलो बात चलो तो बात जना पड़ा प्राय आमको देखिए तो गाँ लोक प्राय पलास करते कहीं आम कहा परमिशन लेकिन आसनु आम कोई डकुमेंट ना हटात एम गोटे खबर दाई पलैस तो कि जना पड़ना तो आसमें खाई
ବସିଗଲୁନି କାରଣ ପାଖାପାଖି ରହିବାଟା ରିକ୍ସ ଗଛର ଏପର୍ଯ୍ୟନ୍ତ କିଛି ନା ସେମିତିଟା କିଛି ଏପର୍ଯ୍ୟନ୍ତ କିଛି ଜଣା ପଡ଼ିନି ଜଣା ଏପଟ ସାଇଡ଼ଟା ଟିକେ ଦେଖିବା ଏପଟ ସାଇଡ଼ ଯିବ ଗଛ ଚେର ତେଣୁ କେଉଁ ଜାଗାରେ ତାକୁ ତାର ପୋଷା ପୋତି ହେଇଥିଲା ସେଇଟା ବି ଆମେ ପାଇଗଲେ ଗୋଟେ ଭଲ ଆମେ ଆମେ ତ ଜାଣିବାକୁ ପାଇଛନ୍ତି ଯେ ଏଇ ଗଛ ପାଖରେ ଗଛ ପାଖରେ ତ ସେମିତି କିଛି ନାହିଁ ଭଳିଆ ଜଣାପଡ଼ୁଛି ତାହେଲେ ସୋରୀ ଆସିଲେ ସୋରୀ ଶୁଣିଲି ସୋରୀଟା ବହୁତ ଡେଞ୍ଜରସ୍ ସୋରୀ ନା ସୋରୀ ଶୁଣିକି ବହୁତ ସାଉଣ୍ଡ ଆସିଲା ଛାଡ଼ନ୍ତୁ ସାଉଣ୍ଡ ତ ମୋତେ ମୋତେ କ'ଣ ସୁବିଧା ହୁଏ ତ ମୋ ଛାଡ଼ ମନରୁ ଘମଥିବ ଆଉ ସୋରୀ ବହୁତ ଖତରନାକ ସୋରୀ ସେ ସୋରୀଟା ପାଇଁ ଆମକୁ ଡର ଲାଗୁଛି ଆଜି କାହିଁକିନା ଗୋଟେ ମା ଆଉ ଗୋଟେ ଛୋଟ ଛୁଆ ତିନି ମାସର ଶିଶୁ ରଖୁଛି ବହୁତ ଡେଞ୍ଜର ତାଙ୍କ ଆତ୍ମା ଗୁଡ଼ା ବହୁତ ଡେଞ୍ଜର ମୁଁ ବି ଶୁଣିଥିଲି ବହୁତ ଥର ମାନେ ଇଏ ମା ମାନେ ଗପରେ ବି କୁହନ୍ତିନି ନା ବହୁତ ପାୱାରଫୁଲ ତା ମାନେ ସେ ତୁମକୁ ପୁରା ଛାଡ଼ିବେନି ସହଜରେ ଛାଡ଼ି ଶୁଣିଥିଲି ଆଜି ରିଏଲ ଫେସ୍ କରିବା ପାଇଁ ତାପରେ ଏଥିରେ ତ ତାଙ୍କ ଆତ୍ମା ଶାନ୍ତି ନାହିଁ ନା ସେମାନେ ଆତ୍ମା ଶାନ୍ତି ନାହିଁ ମାନେ ଆହୁରି ଡେଞ୍ଜର ଦେଖିଲ ବ୍ୟାଗ୍ ଏଟା ନେଇଟା ଆମ ଅଣ୍ଟାରେ ଆସୁଛି ଆସୁଛି ଭିଡ଼ିଓ ଆସୁଛି ତା ବିଚ୍ ପକେଟ୍ ମତେ ଡର ଲାଗିଲା ଯିବା ପାଖକୁ ଯିବା ଆସୁଛି ଆସୁଛି ମୁଁ ପକେଟରେ ଦେଖନ୍ତୁ ଆସୁଛି ଆସୁଛି କ୍ୟାମେରା ଆସୁଛି ଯଦି ନିଶ୍ଚିନ୍ତ ଦେଖୁଥିବେ କହିଲି ତାରି ଆସୁଛି ପୁରା ଗୋଟେ ଛୋଟ ଛୁଆକୁ ଧରିକି ନେଲା ଭଳିଆ ଜଣାପଡ଼ୁଛି ଏମିତି କାଠେଇକି ନେଲା ଭଳିଆ ଦେଖନ୍ତୁ ତୁ ଆସୁଛୁ ତ ପୁରା ହଁ ଆସୁଛି ଆସୁଛି ପୁରା ଗୋଟେ ଛୋଟ ଛୁଆକୁ କାଠେଇକି ନେଲା ଭଳିଆ କହିଲେ ସେ ମା ମତେ ବହୁତ ଭଲ ଲାଗିଲା ରଖିଛି ଶୁଣିଥିଲି ମୁଁ ଶୁଣିଥିଲି ଚାଲ ତା ପାଖକୁ ଚାଲ ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ତାକୁ ତ ଲାଗିବନି ତାକୁ ତ ଲାଗିଲେ ବହୁତ ଡେଞ୍ଜର ଆମେ ଦେଖିଲି ଆମକୁ ସେ ଦେଖା ଦେଇଗଲା ସେ ଜଣେଇଦେଲା ଯେ ମୁଁ ଏଠି ଅଛି ତମେ ଏଠି ପଳା ଗ୍ୟାପ୍ ହେଇଗଲା ବା ପଳେଇଲା ଠିକ ଅଛି ଆମେ ଆଉ ତା ସହିତ ଆମେ ଆଉ ଲାଗିବୁନି କିଛି ନାହିଁ କାନ୍ଦିବା ସାଉଣ୍ଡକୁ ବୁଝିନା ଶୁଭା ଯାଉଛୁ ନା ସେପଟ ଆଉ ଯିବାନି କାନ୍ଦିବା ସାଉଣ୍ଡ ଶୁଭା ହେଉଛି ରେକର୍ଡିଂ ରେକର୍ଡିଂ ହେଉଛି ହେଉଛି ତ କାନ୍ଦିବା ସାଉଣ୍ଡ ଆସିଲେ ଆପଣ ନିଶ୍ଚିନ୍ତ ଶୁଣିବେ କାନ୍ଦୁଛି ସେ ଛୁଆ ଆଉ ମାଟି ଶୁଣ କାନ୍ଦୁଛନ୍ତି ଆକ୍ଚୁଆଲି ଛାତି ଥିଲା ବହୁତ ଡେଞ୍ଜର ଏଇଟା ଆଉ ଆପଣମାନେ ନିଶ୍ଚିନ୍ତ ଦେଖିବେ
କମେଣ୍ଟରେ ନିଶ୍ଚିନ୍ତ କହିବେ। ଆକ୍ଚୁଆଲି ଏଇଟା ଏଇ ଯେଉଁ ଷ୍ଟୋରି ଛୁଆ ମାଆର ଷ୍ଟୋରି, ଛୁଆ କାନ୍ଦୁଛି, ଛୁଆ ମା ଦୁଇ ଜଣ କାନ୍ଦୁଛନ୍ତି, ଆମକୁ ପୁରା କ୍ଲିଅର ଶୁଭାଯାଇଛି। ପଳେଇବା ଆଉ ଆମେ ଆମେ ଆଗକୁ ରହିବାନି, ଆଉ ତା ସହିତ ଆମେ ଲାଗିବାନି। ତ ଆମକୁ ଯାହା ବି ପ୍ରମାଣ ମିଳିବାର ଥିଲା ଆପଣ ଆମେ ଆପଣଙ୍କୁ ଦେଖେଇଦେଲୁ। ୟାପରେ ପଳେଇବା ଆକ୍ଚୁଆଲି ସେ ଆମକୁ ଦେଖେଇଦେଲା, ଆକ୍ଚୁଆଲି ପ୍ରମାଣ ଦେଇଦେଲା କି ସେଇଠି ଅଛି। ଲୋକମାନେ ଯାହା କହୁଥିଲେ କି କହୁଥିଲେ କାନ୍ଦିବା ସାଉଣ୍ଡ ବି ଦେଇଦେଲା, ପୁଣି ପୁଣି କାନ୍ଦିଲା, ବନ୍ଦ କରିଦେବା। ଆକ୍ଚୁଆଲି ଆମକୁ ବହୁତ ଡର ଲାଗିଲାନି, ଆଉ ଆମେ ରହିପାରିବୁନୁ। ନମସ୍କାର, ଗୁଡ୍ ନାଇଟ୍, ବାଏ ବାଏ।